ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ଆମେ ପାଳନ କରିଥାଉ। ଏ ବର୍ଷ ଶାମ୍ବ ଦଶମୀ ଜାନୁଆରୀ ମାସ 9 ତାରିଖ ଦିନ ପଡ଼ୁଛି, ଏହା ଗୁରୁବାର। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଶାମ୍ବ ଦଶମୀ ପୂଜା କିପରି ବିଧିବିଧାନ ଅନୁସାରେ ଆପଣମାନେ କରିବେ ତାହା ଏଇ ଭିଡ଼ିଓରେ କହିବି। ବନ୍ଧୁଗଣ, ସୂର୍ଯ୍ୟ ପୂଜା ଦିନ ଆପଣମାନଙ୍କୁ ସମୟ ହେବ ନାହିଁ, ତେଣୁ ଆପଣ ପୂର୍ବ ଦିନରୁ ହିଁ କିଛି କିଛି ପ୍ରସ୍ତୁତି କରିନେବେ, ଯେମିତିକି ଘର ଧୁଆ ପୋଛାପୋଛି କରିନେବେ, ଠାକୁର ବାସନ କୁସନକୁ ଆପଣ ମାଜି ନେଇଥିବେ, ପୂଜା ପାଇଁ ଯେଉଁ ସାମଗ୍ରୀ ଦରକାର ଯେମିତିକି ଫୁଲ, ଫଳ, ଆମ୍ବ ଡାଳ, କଦଳୀ ପତ୍ର, ଦୁବ, ବରକୋଳି ପତ୍ର, ପନିପରିବା, ବାଇଗଣ ପତ୍ର ଆପଣ ଆଣି ରଖିବେ। ଯେଉଁ ସ୍ଥାନରେ ଆପଣ ପୂଜା କରିବେ ସେଇ ସ୍ଥାନଟିକୁ ବିଶେଷ ରୂପରେ ଗୋବରରେ ଲିପା ଯାଇଥାଏ, ତେଣୁକି ଆପଣମାନେ ଯଦି ଗୋବରରେ ଲିପୁଛନ୍ତି ବହୁତ ଭଲ କଥା। ଯଦି ନାହିଁ ଲିପୁ ନାହାନ୍ତି ତେବେ ସେଇ ଜାଗାଟିକୁ ଭଲ ଭାବରେ ପାଣିରେ ଧୋଇଦେବେ। ପୂଜାରେ ଭୋଗ ପାଇଁ ଆପଣ ପୂର୍ବଦିନ ରାତିରୁ ହିଁ ବିରି ଏବଂ ଅରୁଆ ଚାଉଳ ବତୁରେଇ ନେବେ। ସୂର୍ଯ୍ୟଙ୍କ ପୂଜା ପାଇଁ ଶାମ୍ବ ଦଶମୀ ଦିନ ରାତିରୁ ଆପଣ ସ୍ନାନ କରିସାରିକି ଚିତା ପକାଇବା ପାଇଁ ଅରୁଆ ଚାଉଳ ବତୁରେଇ ସେଥିରେ ପିଠଉ ପ୍ରସ୍ତୁତ କରି ସଜ ଚିତା ପକାଇବେ, କାହିଁକିନା ବାସି ଚିତାରେ ପୂଜା କରାଯାଏ ନାହିଁ। ସୂର୍ଯ୍ୟଙ୍କ ପୂଜାରେ କୁଣ୍ଡଳୀ ବା କଠି ଲେଖାଯାଇଥାଏ। ବନ୍ଧୁଗଣ, ଯେଉଁ ସ୍ଥାନରେ ଆପଣମାନେ କଳସ ବସେଇବେ ସେଠାରେ ଆପଣମାନେ ଫୁଲ ଝୋଟି ଦେଇପାରିବେ। ଦେଖନ୍ତୁ ବନ୍ଧୁଗଣ, କୁଣ୍ଡଳୀ ବା କଠି ଲେଖିବା ଯେ ବାଧ୍ୟବାଧକତା ସେମିତି କିଛି ନାହିଁ, ଆପଣ ଏମିତିରେ ବି କେବଳ ଝୋଟି ପକାଇକି ବି ଆପଣ ପୂଜା କରିପାରିବେ। ସୂର୍ଯ୍ୟନାରାୟଣଙ୍କର ଯେଉଁ ସାତ ଘୋଡ଼ା ଏବଂ ସାରଥୀଙ୍କ ପାଇଁ ମଧ୍ୟ ଆପଣମାନେ ଚିତା କାଟିବେ, ଯେଉଁ ସ୍ଥାନରେ କି ସେମାନଙ୍କ ପାଇଁ ଭୋଗ ବାଢ଼ିବେ। ଯଦି ଆପଣମାନେ ଚିତା ପକାଇ ପାରୁଛନ୍ତି ଭଲ କଥା, ନହେଲେ ଆପଣ ମୁରୁଜ ପକାଇକି ମଧ୍ୟ ପୂଜା କରିପାରିବେ। ବନ୍ଧୁଗଣ, ଆପଣମାନଙ୍କ ଘରେ ଆପଣମାନଙ୍କର ଯିଏ ଗୁରୁଜନ ଥିବେ, ଯେଉଁମାନେ କି ପୂର୍ବରୁ ଯେଉଁ ପୂଜା ବିଧିରେ ସେମାନେ ପୂଜା କରନ୍ତି ସେଇ ପୂଜା ବିଧିରେ ବି ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ ସୂର୍ଯ୍ୟ ପୂଜାର ବିଧି ଜାଣିନାହାନ୍ତି ବା ଆପଣମାନଙ୍କ ଗୁରୁଜନ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ମୁଁ ଯେଉଁ ପୂଜା ବିଧି ଆପଣମାନଙ୍କୁ ଆଜି କହିବି ସେଇ ବିଧି ଅନୁସାରେ ଆପଣମାନେ ପୂଜା କରିପାରିବେ। ବନ୍ଧୁଗଣ, ଦୁଇ ପ୍ରକାର ଆପଣ ପୂଜା କରିପାରିବେ। ଯେମିତି ପୂଜା ସ୍ଥାନରେ ଆପଣ ଯେଉଁ କଳସ ବସାଉଛନ୍ତି, ଘଟ ବସାଉଛନ୍ତି, ସେଥିରେ ପଞ୍ଚଦେବତାଙ୍କୁ ଆହ୍ୱାନ କରିକି ସେଇ ଘଟରେ ହିଁ ସୂର୍ଯ୍ୟନାରାୟଣଙ୍କୁ ଆହ୍ୱାନ କରି ପୂଜା କରିପାରିବେ, ବା କଳସ ସହିତ ଅଲଗା ଗୋଟିଏ ଗୁଆ ସ୍ଥାପନ କରିକି ମଧ୍ୟ ଆପଣ ସୂର୍ଯ୍ୟନାରାୟଣଙ୍କ ପୂଜା ଆପଣମାନେ କରିପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ବନ୍ଧୁଗଣ, ସୂର୍ଯ୍ୟନାରାୟଣଙ୍କୁ ଆପଣମାନେ ଲାଲି ରଙ୍ଗ ବା ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବେ, କିନ୍ତୁ କେବେ ବି ସୂର୍ଯ୍ୟ ଦେବତାଙ୍କ ପାଖରେ ଧଳା ଫୁଲ ଲାଗେ ନାହିଁ, ତେଣୁକି ସୂର୍ଯ୍ୟନାରାୟଣଙ୍କୁ କେବେ ବି ଧଳା ଫୁଲ ଆପଣ ଅର୍ପଣ କରିବେ ନାହିଁ। ଏବଂ ମନେ ରଖିବେ, ଅଁଳା ମଧ୍ୟ ସୂର୍ଯ୍ୟ ପୂଜାରେ କେବେ ବି ଲାଗିନଥାଏ। ବନ୍ଧୁଗଣ, ଆପଣମାନେ ପୂଜା ଆରମ୍ଭ କରିବା ପୂର୍ବରୁ କିଛି କିଛି ପ୍ରସ୍ତୁତ କରିନେବେ ସେଇ ଦିନ ପୂର୍ବରୁ, ମାନେ ପୂଜା ପୂର୍ବରୁ ହେଲା ସ୍ନାନ କରିସାରିବା ପରେ ହିଁ ଆପଣ କରିନେବେ। ଯେପରିକି କଳସରେ ଆପଣମାନେ ଯେଉଁ ପଇତା ଦେବେ ତାକୁ ପୂର୍ବରୁ ଟିକେ ହଳଦୀ ପାଣିରେ ବୁଡ଼େଇ ନେଇଥିବେ ଏବଂ ଅକ୍ଷତ ମଧ୍ୟ ପ୍ରସ୍ତୁତ କରି ରଖିଥିବେ, କାହିଁକିନା ଅକ୍ଷତ ପୂଜାରେ ଆପଣ ବ୍ୟବହାର କରିବେ। ଏବଂ ଯେଉଁ ପ୍ରଥମ ପ୍ରହରରେ ଭୋଗ ଲାଗିଥାଏ ସେ ଭୋଗ ମଧ୍ୟ ପ୍ରସ୍ତୁତ କରିବେ, କରି ନେଇଥିବେ ନିହାତି, ସେଥିରେ କି ନୂଆ ଚାଉଳ ରହିଥାଏ। ନୂଆ ଚାଉଳରେ ଛେନା, କଦଳୀ, ଗୁଡ଼, ନଡ଼ିଆ କୋରା, ଗୋଲମରିଚ, ଫଳ, ଅଦା ଛେଚା, ଖାଇବା କର୍ପୂର, ଘିଅ, କ୍ଷୀର ଇତ୍ୟାଦି ଦେଇକି ପ୍ରସ୍ତୁତ କରାଯାଇଥାଏ, ଯାହାକୁ କି ଆମେ ଉଦୟ ଚାଉଳ କହିଥାଉ। ବନ୍ଧୁଗଣ, ତାପରେ ଆପଣ ସୂର୍ଯ୍ୟ ପୂଜା ଆରମ୍ଭ କରିବେ, ଯେଉଁଟାକି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ କରିନେବେ, କାହିଁକିନା ବହୁତ ସମୟ ଲାଗିଥାଏ ପୂଜାରେ, ତେଣୁକି ଆପଣ ଜଲ୍ଦି ଆରମ୍ଭ କରିବା ଭଲ। ସର୍ବପ୍ରଥମେ ଆପଣ କ'ଣ କରିବେ ନା ଆଚମନ କରିବେ। ଆଚମନ କରିସାରିଲା ପରେ ଦୀପ, ଶଙ୍ଖ ଏବଂ ଘଣ୍ଟରେ ଘଣ୍ଟକୁ ଚନ୍ଦନ ସିନ୍ଦୁର ଲଗେଇକି ତାକୁ ପୂଜା କରିନେବେ। ପୂଜା କରିସାରିଲା ପରେ ସର୍ବପ୍ରଥମେ ଆପଣ ଦୀପ ପ୍ରଜ୍ୱଳନ କରିବେ। ପୂଜା ଆରମ୍ଭରେ ଆଚମନ କରାଯାଏ, ଆଚମନ ପରେ ଦୀପ ପ୍ରଜ୍ୱଳନ କରାଯାଏ। ତାପରେ ଅଗ୍ନିକୁ ପ୍ରଣାମ କରିବେ, ମନ୍ତ୍ର କହିବେ ଓମ୍ ଅଗ୍ନି ଦେବୀ ନମଃ। ତାପରେ ଶଙ୍ଖକୁ ପ୍ରଣାମ କରିବେ, ପଞ୍ଚଜନ୍ୟାୟ ନମଃ। ତାପରେ ଘଣ୍ଟାକୁ, ଘଣ୍ଟକୁ ଆପଣ ଘଣ୍ଟା ଯେଉଁ ଥିବ ଆପଣଙ୍କର ଘଣ୍ଟି, ତାଙ୍କୁ ମଧ୍ୟ ପ୍ରଣାମ କରିବେ। ଜଗତ ଘଣ୍ଟାତ ମନେ ନମଃ କହିକି ପ୍ରଣାମ କରିସାରିକି ଆପଣମାନେ ପୂଜା ଆରମ୍ଭ କରିବେ। ଏହାପରେ ଆପଣମାନେ ପ୍ରଥମେ କ'ଣ କରିବେ ନା କଳସ ସ୍ଥାପନ କରିବେ। କଳସକୁ ଆପଣ ଯେତେବେଳେ ସ୍ଥାପନ କରୁଛନ୍ତି, ଗୋଟେ ପୂଜା ଥାଳିଟେ ରଖିଦେଇକି ଅକ୍ଷତ ଦେଇକି କଳସ ବସେଇ ପାରିବେ, ବା ଖାଲି ଟିକିଏ ଶୁକ୍ଳ ଧାନ, ଧଳା ଧାନ ଦେଇକି ମଧ୍ୟ ଆପଣମାନେ କଳସ ସ୍ଥାପନ କରିପାରିବେ। କଳସରେ ଯଦି ଆପଣମାନେ ରକ୍ଷା ସୂତ୍ର ବାନ୍ଧି ଦେଉଛନ୍ତି, ଟିକିଏ ନୂଆ ସୂତା ବା ଯେଉଁଟାକୁ କି ଆମେ ରକ୍ଷା ସୂତ୍ର କହିଥାଉ, ସେଟାକୁ ବାନ୍ଧି ଦେଉଛନ୍ତି, ତେବେ ଆପଣମାନଙ୍କୁ ଆଉ ନୂଆ ବସ୍ତ୍ର କଳସରେ ଅର୍ପଣ କରିବା ପାଇଁ ପଡ଼ିବ ନାହିଁ। ତ ବନ୍ଧୁଗଣ, କଳସ କିପରି ସ୍ଥାପନ କରିବେ ଆସନ୍ତୁ ଜାଣିବା। କଳସର କଣ୍ଠ ପର୍ଯ୍ୟନ୍ତ ଆପଣ ଜଳ ଦେବେ। ତା ଉପରେ ଗୋଟିଏ ବେଜୋଡ଼ ସଂଖ୍ୟକ, 5 ହେଉ ବା 7 ହେଉ ବା 9 ହେଉ, ପତ୍ର ଥିବା ଆମ୍ବ ଡାଳଟିଏ ଦେବେ। ସେଥିରେ ଅକ୍ଷତ, ଚନ୍ଦନ, ଗୁଆ, ଫୁଲ, ଦୁବ, ବରକୋଳି ପତ୍ର ଦେଇଦେବେ। କଳସରେ ସୁବର୍ଣ୍ଣ ବା ଅଷ୍ଟ ଧାତୁ ମଧ୍ୟରୁ ଯେକୌଣସି ଗୋଟେ ଆପଣ ପକାଇଦେବେ। ତାପରେ ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ର କହିକି ଆପଣମାନେ କଳସ ସ୍ଥାପନ କରିବେ। ବନ୍ଧୁଗଣ, ସୂର୍ଯ୍ୟନାରାୟଣଙ୍କୁ 3 ପ୍ରହର ପୂଜା କରିବେ। ପ୍ରଥମ ପ୍ରହର, ଦ୍ୱିପହର ସମୟରେ ଏବଂ ଅସ୍ତ ସମୟରେ, 3 ପ୍ରହର ଆପଣ ପୂଜା କରିବେ। ପ୍ରଥମ ପ୍ରହରରେ କଞ୍ଚା କ୍ଷୀର ଏବଂ ଉଦୟ ଚାଉଳ ଭୋଗ ଲଗେଇବେ। ଉଦୟ ଚାଉଳ କେମିତି ପ୍ରସ୍ତୁତ କରିବେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଲିଣି। ଏବଂ ଗଣେଶଙ୍କ ପାଖରେ ମଧ୍ୟ ଆପଣ ଭୋଗ ଲଗେଇବେ। ଯେଉଁ କଳସ ପ୍ରତିଷ୍ଠା କରିଥିବେ, ସେଠି ଗଣେଶଙ୍କ ପାଖରେ ମଧ୍ୟ ଭୋଗ ଲଗେଇବେ। ବନ୍ଧୁଗଣ, ପିଲାମାନଙ୍କ ପାଇଁ ଅଲଗା ଅଲଗା ଭୋଗ ବଢ଼ାଯାଇଥାଏ। ପିଲାମାନଙ୍କ ନାଁରେ ଯାହା ବି ଆଣିଥିବେ, ଫଳ ହେଉ କି ମିଠା ହେଉ, ତାଙ୍କ ପସନ୍ଦ ଅନୁସାରେ ଲାଗିଥାଏ ନା, ତାହା ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ବାଢ଼ିବେ। ସାଧାରଣତଃ ପ୍ରଥମ ପ୍ରହରରେ ମାଆମାନେ ଉଦୟ ଚାଉଳ, ଫଳ ବା ପିଲାମାନଙ୍କ ପସନ୍ଦ ଅନୁସାରେ ମିଠା, ଏଇ ସବୁକୁ ହିଁ ବାଢ଼ିଥାନ୍ତି, କାହିଁକିନା ଏତେ ସକାଳୁ ତ କ୍ଷୀରି, ଖେଚୁଡ଼ି, ପିଠା କରିବା ପାଇଁ ସମ୍ଭବ ହୋଇନଥାଏ ନା। ତେଣୁକି ଏଇ ଉଦୟ ଚାଉଳ, ମିଠା, ଫଳ ହିଁ ଲାଗିଥାଏ। ପ୍ରଥମେ ଆପଣ ଚଣ୍ଡ ବାହାର କରିନେବେ। ଚଣ୍ଡ ବାହାର କରିବା ପାଇଁ କଦଳୀ ପତ୍ର ରଖିଥିବେ। ତଳେ କେବେ ବି ଚଣ୍ଡ ବାହାର କରିବେ ନାହିଁ। କଦଳୀ ପତ୍ରରେ ବାହାର କରିନେବେ ଚଣ୍ଡ। ତାପରେ ଝୁଣା, ଦୀପ, ଧୂପ, କର୍ପୂରରେ ଯେତେବେଳେ ଆପଣ ଦୀପ ଜଳାଉଛନ୍ତି, ଘିଅ ଦୀପ ଦେବେ। ଘିଅ ଦୀପରେ ଆଳତି କରିବେ। ଆଳତି କରିସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବେ। ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା ପାଇଁ ଆପଣ ମନ୍ତ୍ର କହିପାରିବେ, ସୂର୍ଯ୍ୟ ନାରାୟଣାୟ ନମଃ କହିକି ପ୍ରଣାମ କରିବେ ଏବଂ ନିଜ ସନ୍ତାନର ମଙ୍ଗଳ କାମନା କରିବେ। ବନ୍ଧୁଗଣ, ଏହାପରେ ଦ୍ୱିପହର ସମୟରେ, ଦ୍ୱିତୀୟ ପ୍ରହର ବା ଦ୍ୱିପହର ସମୟରେ ପୂଜା ଆରମ୍ଭ କରିବେ। ଏଇଟା ପ୍ରଥମ ପ୍ରହରର ପୂଜା ସମାପ୍ତ ହେଲା। ଏହାପରେ ଦ୍ୱିତୀୟ ପ୍ରହରରେ ପୂଜା ଆରମ୍ଭ ହେବ। ଯେହେତୁ ଏହା ଶାମ୍ବ ଦଶମୀ, ତେଣୁକି 10 ଗୋଟି ମଣ୍ଡା ଭଗବାନଙ୍କୁ ନିହାତି ଆପଣମାନେ ଅର୍ପଣ କରିବେ। ଏହା ସହିତ ଆପଣମାନେ କ୍ଷୀରି, ଖେଚୁଡ଼ି, ଫଳ ଭୋଗ ମଧ୍ୟ ଲଗାଯାଇଥାଏ। ଯଦି ପିଲା ବଦମାସ ହେଉଛି, ତାକୁ ଶାନ୍ତ କରିବା ପାଇଁ କ୍ଷୀରି, ଖେଚୁଡ଼ି ଭୋଗ ଲାଗିଥାଏ। ଯଦି ଅର୍ଶ ରୋଗ ଅଛି, ତାହେଲେ କଞ୍ଚା ଆରିସା ଭୋଗ ଲଗାଯାଇଥାଏ। ବିଶ୍ୱାସ ଅଛି ଯେ ଯଦି କଞ୍ଚା ଆରିସା ଭୋଗ ଲଗାଇବେ, ତେବେ ଅର୍ଶ ବା ଯେଉଁଟାକି ପାରେଲ୍ସ ରୋଗ କୁହାଯାଏ, ତାକୁ ତାହା ଭଲ ହେଇଯାଇଥାଏ। ତ ବନ୍ଧୁଗଣ, ଏହା ବ୍ୟତୀତ ଆପଣମାନେ ଯଦି ଚାହିଁବେ, ଛୁଞ୍ଚି ପତ୍ର ପିଠା, କାକରା ପିଠା, ଚିତଉ ପିଠା, ଯାହା ବି ପିଠା ଆପଣମାନେ ପ୍ରସ୍ତୁତ କରିପାରୁଛନ୍ତି, ତାହା ପ୍ରସ୍ତୁତ କରିକି ଆପଣମାନେ ଭୋଗ ଲଗେଇ ପାରିବେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଆପଣମାନେ ଭୋଗ ପ୍ରସ୍ତୁତ କରୁଛନ୍ତି, ଚେଷ୍ଟା କରନ୍ତୁ ଘିଅରେ ଏବଂ ଗୁଡ଼ରେ ପ୍ରସ୍ତୁତ କରିବେ। ଛାଣିବା ପାଇଁ ବା ରାନ୍ଧିବା ପାଇଁ ଘିଅ ଏବଂ ମିଠା ପାଇଁ ଗୁଡ଼ରେ ପ୍ରସ୍ତୁତ କରିବେ। ରିଫାଇନ୍ ତେଲ ବା ଚିନିର ବ୍ୟବହାର ନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, କାହିଁକିନା ଘିଅରେ ଭୋଗ ପ୍ରସ୍ତୁତ କରିବା ବହୁତ ଭଲ ହେଇଥାଏ। ବନ୍ଧୁଗଣ, ପ୍ରାତଃ ସମୟରେ ଯେତେବେଳେ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ, ସେତେବେଳେ ପୂର୍ବ ଦିଗକୁ ମୁହଁ କରିକି ପୂଜା କରୁଥିଲେ, କିନ୍ତୁ ଦ୍ୱିପହର ସମୟରେ ଦକ୍ଷିଣ ଦିଗରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ଦ୍ୱିପହର ସମୟରେ ସୂର୍ଯ୍ୟଙ୍କର ଗୋଟେ ନୂଆ ପ୍ରତିମା ତିଆରି କରିକି ସେଥିରେ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାଙ୍କ ସମ୍ମୁଖରେ 5ଟି ଗାତ ତିଆରି କରିବେ। ସେଇ ଗାତରେ କଞ୍ଚା କ୍ଷୀର ଆପଣ ଅର୍ପଣ କରିବେ ଏବଂ ତାପରେ 5ଟି ଫୁଲ ମଧ୍ୟ ତିଆରି କରିଥିବେ, ତା ଉପରେ ଭଗବାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରିଥିବା ସମସ୍ତ ଭୋଗକୁ ଅର୍ପଣ କରିବେ। ଫୁଲ ଫୁଲ ଦୁବ କୋଳିପତ୍ର ଦେଇକି ତାଙ୍କର ପୂଜା କରିବେ ଏବଂ ବାଇଗଣ, ମନେ ରଖିବେ, ଯେଉଁ ଆପଣମାନେ ଭୋଗ ଦେଉଛନ୍ତି ବାଇଗଣ ପତ୍ରରେ ଆପଣମାନେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଯେମିତି କହିଥିଲି, ପ୍ରାତଃ ସମୟରେ ବି ଗଣେଶଙ୍କୁ ଅର୍ପଣ କରିସାରିଲା ପରେ, ଭୋଗ ଦେଇ ସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ଦେବେ ବୋଲି କହିଥିଲି। ଏବେ ମଧ୍ୟ ଦ୍ୱିପହର ସମୟରେ ମଧ୍ୟ ଭଗବାନ ଗଣେଶଙ୍କ ପାଖରେ ଆଗେ ଭୋଗ ଲଗାଇବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ଭୋଗ ଲଗାଇବେ। ଏହାପରେ ଆପଣ ଧୂପ, ଘିଅ, ଦୀପ ଦେଇକି ବନ୍ଦାପନା କରିବେ। ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜ ସନ୍ତାନର ଆରୋଗ୍ୟ କାମନା କରି ତାଙ୍କୁ ପ୍ରଣାମ କରିବେ। ବନ୍ଧୁଗଣ, ଶାମ୍ବ ଦଶମୀରେ ନିଜ ସନ୍ତାନର ଆରୋଗ୍ୟ କାମନା କରି ମାଆମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ଏହାପରେ ଯେଉଁ ଭୋଗ ଆପଣମାନେ ପିଠା ପିଠା ହେଉ କି କ୍ଷୀରି କଚୁଡ଼ି ହେଉ, ଯାହା ବି ଆପଣ ପ୍ରସ୍ତୁତ କରିଥିବେ, ତା ଛୋଟ ଛୋଟ ପିଲାମାନଙ୍କୁ ପ୍ରସାଦ ରୂପରେ ପ୍ରଦାନ କରିଦେବେ, ତାଙ୍କୁ ପ୍ରସାଦ ଦେଇଦେବେ, ଖାଇବା ପାଇଁ ବାଢ଼ି ଦେବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଲି ଯେ ବାଇଗଣ ପତ୍ରରେ ଦେବେ କାହିଁକି ନା ପୌରାଣିକ ଦୃଷ୍ଟିକୋଣରୁ ସୂର୍ଯ୍ୟଙ୍କ କିରଣରେ ରହିଛି ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ବା ଅତି ବାଇଗଣୀ ରଶ୍ମି, ଯାହାକୁ କି ଆମେ କହିଥାଉ। ଏହି ରଶ୍ମି ଆମ ଦେହ ପାଇଁ ବହୁତ କ୍ଷତିକାରକ। ଏହା ଆମ ଶରୀରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିଥାଏ। କିନ୍ତୁ ଯଦି ଅଳ୍ପ ପରିମାଣରେ ପଡ଼ିବ ଏହି କିରଣ ମାଆମାନଙ୍କ ଉପରେ ବା ପିଲାମାନଙ୍କ ଉପରେ, ପିଲାମାନଙ୍କ ଶରୀରରେ, ମାଆମାନଙ୍କ ଶରୀରରେ ପଡ଼ିବ, ତାହା ବିମାରୀ ବଦଳରେ ବରଦାନ ସ୍ୱରୂପ କାମ କରିବ। ଯେତେବେଳେ ଆପଣମାନେ ବାଇଗଣ ପତ୍ରରେ ପିଲାମାନଙ୍କୁ ପ୍ରସାଦ ବାଢ଼ିବେ, ବାଇଗଣ ପତ୍ରର କ୍ଷମତା ଥାଏ ଯେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିକୁ ଧରି ରଖିବାର। ଯେତେବେଳେ ଗରମ ଗରମ ପ୍ରସାଦ ବାଇଗଣ ପତ୍ରରେ ବଢ଼ା ଯାଇଥାଏ, ସେଥିରେ ଔଷଧୀୟ ତତ୍ତ୍ୱ ସୃଷ୍ଟି ହୋଇଥାଏ, ଔଷଧୀୟ ଗୁଣ ସୃଷ୍ଟି ହୋଇଥାଏ, ଯାହା ପିଲାମାନଙ୍କ ଶରୀରକୁ ଗଲେ ପିଲାମାନଙ୍କୁ ଆରୋଗ୍ୟ ପ୍ରଦାନ କରିଥାଏ। ମାଆମାନେ ମଧ୍ୟ ସେଠାରେ ଥାଆନ୍ତି, ପିଲାମାନଙ୍କୁ ବାଢ଼ୁଥାନ୍ତି, ତ ସେମାନଙ୍କ ଶରୀରକୁ ମଧ୍ୟ କିଛି ପରିମାଣରେ ସେଇ ଔଷଧୀୟ ତତ୍ତ୍ୱ ଯାଇଥାଏ, ଯାହାଦ୍ୱାରା ମାଆମାନଙ୍କୁ ମଧ୍ୟ ଆରୋଗ୍ୟ ରଖିଥାଇଥାଏ। ତ ବନ୍ଧୁଗଣ, ଯେପରି କ୍ୟାନ୍ସର ପେସେଣ୍ଟମାନଙ୍କୁ କେମୋ ଦେବା ଦ୍ୱାରା ଅଳ୍ପ ପରିମାଣରେ ଆରୋଗ୍ୟ ଲାଭ କରିଥାନ୍ତି ସେମାନେ, ଠିକ୍ ସେହିଭଳି ଅଳ୍ପ ପରିମାଣର ଅତିବାଇଗଣୀ ରଶ୍ମି ଯଦି ଆମ ଶରୀରକୁ ଯାଉଛି, ତାହା ଆମ ପାଇଁ ଆରୋଗ୍ୟ ଲାଭର ସାହାଯ୍ୟ କରିଥାଏ। ଆମ ପାଇଁ, ଆମକୁ ଆରୋଗ୍ୟ ରଖିବାରେ ସେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ସୂର୍ଯ୍ୟନାରାୟଣ ଯେତେବେଳେ ଅସ୍ତ ହେବା ସମୟରେ ତୃତୀୟ ପ୍ରହରର ପୂଜା ସମ୍ପନ୍ନ ହେବ। ଏହି ସମୟରେ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ବୁଢ଼ା ଚକୁଳି ହେଉ ବା ଚିତଉ ପିଠା ହେଉ ବା ଆପଣ ଛୁଞ୍ଚି ପତ୍ର ପିଠା ହେଉ, ଯେକୌଣସି ପିଠା ଆପଣ ଯାହା ଯେଉଁ ପିଠା ବି ଆପଣ ପ୍ରସ୍ତୁତ କରିପାରିବେ ତାହା, ଏବଂ ଯେକୌଣସି ଗୋଟିଏ ଫଳ ଅର୍ପଣ କରିବା ସହିତ କଞ୍ଚା କ୍ଷୀର ଆପଣ ଅର୍ପଣ କରିବେ। କଞ୍ଚା କ୍ଷୀର 3 ପ୍ରହର ଯାକ ଅର୍ପଣ କରାଯାଇଥାଏ, ପ୍ରାତଃ ସମୟରେ, ଦ୍ୱିପହର ସମୟରେ ଏବଂ ଏଇ ଯେଉଁ ଅସ୍ତ ହେବା ସମୟରେ 3 ପ୍ରହର ଯାକ କଞ୍ଚା କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ଏହି ସମୟରେ ପ୍ରଭୁଙ୍କର ପ୍ରତିମାରେ ଆପଣ ସିନ୍ଦୁର ଲଗାଇଦେବେ, ଚନ୍ଦନ ଲଗାଇବେ ନାହିଁ। ତାପରେ ଧୂପ, ଘିଅ, ଦୀପ, ଝୁଣାରେ ଆପଣମାନେ ଆଳତି କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିପାରିବେ ଏହିପରି ଭାବରେ ଏବଂ ନିଜ ସନ୍ତାନର ଆରୋଗ୍ୟ କାମନା କରିପାରିବେ। ବନ୍ଧୁଗଣ, ଏହିପରି ଭାବରେ ମାଆମାନେ ଏତେ ଶୀତ ଭିତରେ ବି ରାତି 3ଟାରୁ ଉଠି ନିଜ ଛୁଆର ଆରୋଗ୍ୟ କାମନା କରିକି ଦିନ ସାରା ଭୋକ ଉପାସରେ ରହି ନିଷ୍ଠାର ସହ ପୂଜା କରିଥାନ୍ତି। ବନ୍ଧୁଗଣ, ସତରେ ମା ହେଉଛନ୍ତି ବନ୍ଦନୀୟା, ମା ହେଉଛନ୍ତି ପୂଜନୀୟା। ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ, ତାଙ୍କ ଭଳି କଷ୍ଟ କେହି ବି କରିପାରିବେ ନାହିଁ। ସେ ନିଜ ପରିବାର ପାଇଁ, ନିଜ ସନ୍ତାନ ପାଇଁ ନିଜେ ମଧ୍ୟ ଦିନ ରାତି ଭୋକିଲା ରହିପାରନ୍ତି। ତେଣୁକି ମାଆଙ୍କ ସ୍ଥାନ କେବେ ବି ନେଇପାରିବେ ନାହିଁ କେହି ବି, କୌଣସି କୌଣସି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସ୍ଥାନ କେହି ବି ନେଇପାରିବେ ନାହିଁ। ତେଣୁକି ରାମଚନ୍ଦ୍ର ମଧ୍ୟ କହିଥିଲେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାତ୍ ଅପି ଗରୀୟସୀ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।